ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ପ୍ରତିବର୍ଷ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର କାହିଁକି ଯାଆନ୍ତି? ଚାଲନ୍ତୁ ଜାଣିବା। ଜୟ ଜଗନ୍ନାଥ। ମହାଭାରତ ଯୁଦ୍ଧ ସମାପ୍ତି ପରେ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେପରି ତୁମ ବୁଦ୍ଧି ବଳରେ ସମଗ୍ର କୁରୁବଂଶ ନାଶ କରିଛ, ସେପରି ତୁମ ବଂଶ ମଧ୍ୟ ନାଶ ହୋଇଯିବ। ଯୁଦ୍ଧର କିଛି ବର୍ଷ ପରେ ଦ୍ୱାରକାରେ ଏହି ଅଭିଶାପର ଆରମ୍ଭ ହେଲା। ପରସ୍ପର ମଧ୍ୟରେ ଯୁଦ୍ଧ ଆରମ୍ଭ କରିଦେଲେ, ଫଳରେ ଯଦୁବଂଶ ନାଶ ହେଲା। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରକା ଛାଡ଼ିଦେଲେ। ଦିନେ ସେ ଏକ ଗଛ ମୂଳରେ ଧ୍ୟାନରେ ବସିଥାନ୍ତି। ଜରା ନାମକ ଏକ ଶିକାରୀ ଗୋଟିଏ ହରିଣର ପିଛା କରୁ କରୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର କାନ ବୋଲି ଭାବି ଏକ ତୀର ଛାଡ଼ିଦେଲା। ତୀର ଯାଇ ପ୍ରଭୁଙ୍କ ପାଦକୁ ସ୍ପର୍ଶ କଲା। ଏହା ଦେଖି ଜରା ପ୍ରଭୁଙ୍କ ପାଖକୁ ଦୌଡ଼ିଗଲା ଆଉ ତାଙ୍କୁ କ୍ଷମା ମାଗିଲା। ପ୍ରଭୁ ଜରାକୁ ବୁଝାଇ କହିଲେ, ଏଥିରେ ତୁମର କିଛି ଦୋଷ ନାହିଁ, ଏହା ବିଧିର ବିଧାନ। ତୁମରି ହାତରେ ଏହି ଜନ୍ମରେ ହିଁ ମୋର ଅନ୍ତ ହେବାର ଥିଲା, ତୁମେ ଦୁଃଖ କର ନାହିଁ। ଏହାପରେ ପ୍ରଭୁ ତାଙ୍କ ଶରୀର ତ୍ୟାଗ କରିଥିଲେ। ଅର୍ଜୁନ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁରା ଶରୀର ନଷ୍ଟ ହୋଇଗଲା, କିନ୍ତୁ ତାଙ୍କର ହୃଦୟ ସେମିତି ସ୍ପନ୍ଦନ କରୁଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେହି ସମୟରେ ଦୈବୀବାଣୀ ହେଲା ଯେ ଏହା ପ୍ରଭୁଙ୍କର ଶରୀର ଅଟେ, ତେଣୁ ଏହାକୁ ସମୁଦ୍ରରେ ଭସାଇ ଦିଅ। ଏହାପରେ ଅର୍ଜୁନ ପ୍ରଭୁଙ୍କ ହୃଦୟକୁ ଏକ କାଠ ଗଣ୍ଡିରେ ପୂରାଇ ସମୁଦ୍ରରେ ଭସାଇ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କର ପ୍ରମୁଖ ଭକ୍ତ ଥିଲେ। ତାଙ୍କୁ ପ୍ରଭୁ ବିଷ୍ଣୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ପୁରୀର ସମୁଦ୍ରରେ ଏକ କାଠଗଣ୍ଡିରେ ଭାସୁଛି, ମୋତେ ପାଣିରୁ ଆଣି ମୋର ମୂର୍ତ୍ତି ସ୍ଥାପନା କରି ମୋର ପୂଜା ଅର୍ଚ୍ଚନା କର। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଯାଇ ସମୁଦ୍ର ତଟରେ ଦେଖନ୍ତି ତ କାଠଗଣ୍ଡିଟିଏ ସମୁଦ୍ରରେ ଭାସୁଅଛି। ରାଜାଙ୍କ ଆଦେଶ ଅନୁଯାୟୀ ସୈନିକମାନେ କାଠଗଣ୍ଡି ଆଣିବାକୁ ଗଲେ, କିନ୍ତୁ ସୈନିକମାନେ ବିଫଳ ହେଲେ। ଏହାପରେ ଦୈବବାଣୀ ଅନୁଯାୟୀ ଶବର ରାଜାଙ୍କୁ ଡକା ହେଲା। ଶବର ରାଜା ବିଶ୍ୱବସୁ ଆସି କାଠଗଣ୍ଡିଟିକୁ ସମୁଦ୍ରରୁ ଆଣିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ କାଠଗଣ୍ଡିଟିକୁ ରାଜଭବନକୁ ନେଇ ଆସିଲେ, କିନ୍ତୁ କାଠଗଣ୍ଡିରୁ କେମିତି ପ୍ରଭୁଙ୍କର ମୂର୍ତ୍ତି ବନାଇବେ ଏହି ଭାବନାରେ ପଡ଼ିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ କେମିତି ଆକାର ଦେବେ ପ୍ରଭୁଙ୍କର? ରାଜା ଇନ୍ଦ୍ରଦ୍ୟୁମ୍ନ ବହୁ କାରିଗରଙ୍କୁ ଡକାଇଲେ, ମାତ୍ର କାରିଗରମାନେ ମୂର୍ତ୍ତିକୁ ତିଆରି କରିବାରେ ବିଫଳ ହେଲେ। ଶେଷରେ ଦେବତାଙ୍କ କାରିଗର ଦେବଶିଳ୍ପୀ ବିଶ୍ୱକର୍ମା ବୁଢ଼ା କାରିଗର ବେଶରେ ନିଜେ ଆସି ଉଭା ହେଲେ ପ୍ରଭୁଙ୍କର ମୂର୍ତ୍ତି ତିଆରି କରିବାକୁ। ସେ କହିଲେ, ମୁଁ ପ୍ରଭୁଙ୍କର ମୂର୍ତ୍ତି ଗଢ଼ିବି, ମାତ୍ର ମୋର କିଛି ସର୍ତ୍ତ ରହିଛି। ମୂର୍ତ୍ତି ଗଢ଼ିବାକୁ 21 ଦିନ ଲାଗିବ। ମୁଁ ଏହାକୁ ଏକ ବନ୍ଦ କୋଠରୀରେ କରିବି, କିନ୍ତୁ ମୁଁ ମୂର୍ତ୍ତି ଗଢ଼ିବା ସମୟରେ କେହି ମଧ୍ୟ ସେ କୋଠରୀ ମଧ୍ୟକୁ ପ୍ରବେଶ କରିବେ ନାହିଁ। ରାଜା ତାଙ୍କ କଥାରେ ରାଜି ହେଲେ। ବାହାରୁ କବାଟ ବନ୍ଦ କରାଗଲା। କୋଠରୀ ଭିତରୁ କେବଳ ଠକ୍ ଠକ୍ ଶବ୍ଦ ଆସୁଥାଏ। ଏମିତି 2 ସପ୍ତାହ ଚାଲିଗଲା, କିନ୍ତୁ ଦିନେ ସେହି କୋଠରୀ ଭିତରୁ ଆଉ ଶବ୍ଦ ଶୁଭାଗଲାନି। ଏହା ଦେଖି ରାଣୀ ଗୁଣ୍ଡିଚା ବିଚଳିତ ହୋଇଗଲେ। ସେ ଭାବିଲେ, ବୁଢ଼ା କାରିଗର ଜଣକ ନ ଖାଇ ନ ପିଇ ଏତେ ଦିନ ହେଲା କାମ କରୁଛନ୍ତି, ତାଙ୍କର କିଛି ହୋଇଗଲାନି ତ? ତେଣୁ ରାଣୀ ରାଜାଙ୍କୁ କହିଲେ ଯେ କବାଟ ଭାଙ୍ଗିଦେବାକୁ। ପ୍ରଥମେ ରାଜା ରାଜି ହେଲା ନାହିଁ, କିନ୍ତୁ ପରେ ରାଣୀଙ୍କ ଅନୁରୋଧ କ୍ରମେ କବାଟଟିକୁ ଭାଙ୍ଗିଦେଲେ। କବାଟ ଭାଙ୍ଗି ଦେଖନ୍ତି କାରିଗର ନାହାନ୍ତି। ତାପରେ ସେ ଦେଖିଲେ ପ୍ରଭୁଙ୍କ ଅଧାଗଢ଼ା ମୂର୍ତ୍ତି। ଏହା ଦେଖି ରାଜା ନିଜକୁ ଦୋଷୀ ବୋଲି ଭାବିଲେ। ନିଜ ପ୍ରତିଜ୍ଞା ଭାଙ୍ଗିଦେବାରୁ ବହୁତ ପଶ୍ଚାତାପ କଲେ। କିଛି ସମୟ ପରେ ଆକାଶବାଣୀ ହେଲା, ହେ ରାଜା, ତୁମର କିଛି ଦୋଷ ନାହିଁ। ମୋର ଇଚ୍ଛା କ୍ରମେ ଏହି ରୂପରେ ବିରାଜମାନ, ତେଣୁ ତୁମେ ଚିନ୍ତା କର ନାହିଁ। ମୋର ଏହି ମୂର୍ତ୍ତିକୁ ସ୍ଥାପନା କରି ମୋର ପୂଜା ଅର୍ଚ୍ଚନା କର। ପ୍ରଭୁଙ୍କର ବାଣୀ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଧାମରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କଲେ। ମନ୍ଦିର ପ୍ରତିଷ୍ଠା ଏବଂ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମଦେବଙ୍କୁ ଡାକିବାକୁ ବ୍ରହ୍ମଲୋକକୁ ଗଲେ। ରାଜା ଓ ରାଣୀଙ୍କ ଅନୁରୋଧ କ୍ରମେ ବ୍ରହ୍ମଦେବ ମର୍ତ୍ତ୍ୟଲୋକକୁ ଆସି ମନ୍ଦିର ପ୍ରତିଷ୍ଠା କଲେ ଏବଂ ତିନି ଠାକୁରଙ୍କ ମଧ୍ୟରେ ପ୍ରାଣ ପ୍ରତିଷ୍ଠା କଲେ। ଏହି ଦିନକୁ ସ୍ନାନଯାତ୍ରା ମଧ୍ୟ କୁହାଯାଏ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଦେଖି ଭଗବାନ ଖୁସି ହୋଇଗଲେ। ସେ ରାଜାଙ୍କୁ ବର ମାଗିବାକୁ କହିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ଯଦି ଆପଣ ସତରେ ମୋ ଉପରେ ପ୍ରସନ୍ନ ହୋଇଛନ୍ତି, ମୋତେ ବରଦାନ ଦିଅନ୍ତୁ ଯେ ମୁଁ ନିର୍ବିକାର ହୋଇଯାଏ। ଏହାଦ୍ୱାରା ଯେମିତି କେହି ଦାବି ନ କରୁ ଯେ ଏହି ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ବନାଯାଇଥିଲା, ତେଣୁ ମୋତେ ନିଃସନ୍ତାନ କରନ୍ତୁ। ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ଏହି ବର ପ୍ରଦାନ କରିଥିଲେ। ଏହାର କିଛି ଦୂରରେ ଦେବୀ ଗୁଣ୍ଡିଚା ସବୁ କଥା ଶୁଣୁଥିଲେ ଏବଂ ମନ ଦୁଃଖ କଲେ। ଭଗବାନ ତାଙ୍କ ମନ କଥା ବୁଝିପାରି ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ମାତା, ମୁଁ ଆପଣଙ୍କ ପୁତ୍ର। ପ୍ରତିବର୍ଷ ମୁଁ 9 ଦିନ ପାଇଁ ଭାଇ ଭଉଣୀ ସହିତ ଆପଣଙ୍କ ଘରକୁ ଆସିବି। ଆପଣଙ୍କ ହାତ ରନ୍ଧା ଭୋଜନ ମୁଁ ଗ୍ରହଣ କରିବି। ଆଉ ସେବେଠାରୁ ଆରମ୍ଭ ହେଲା ରଥଯାତ୍ରା। ରଥରେ ବସି ତିନି ଠାକୁର ଦେବୀ ଗୁଣ୍ଡିଚାଙ୍କ ମନ୍ଦିରକୁ 9 ଦିନ ପାଇଁ ଯାଆନ୍ତି। ଦେଖିଲେ ତ ଆମ ପ୍ରଭୁ କେତେ ଦୟାମୟ, ନିଜର କଥା ରଖିଲେ। ଆଜିକାଲିର ପୁଅ ନିଜ ମା ବାପାଙ୍କୁ ପଚାରୁନାହାନ୍ତି। ସେଥିପାଇଁ ଆମ କଳା ଠାକୁର ଏ ଜଗତକୁ ବାର୍ତ୍ତା ଦେଇଛନ୍ତି, ପିତାମାତାଙ୍କୁ ଦେଇଥିବା କଥା ସଦା ମାନି ଚଳିବ। ରାଣୀ ଗୁଣ୍ଡିଚା ନା ଯଶୋଦା ନା ଦେବକୀ, ତଥାପି ଗୁଣ୍ଡିଚା ମାତାଙ୍କୁ ଖୁସି ଦେବା ପାଇଁ ସେ ବର୍ଷକୁ 9 ଦିନ ପାଇଁ ତାଙ୍କ ପାଖକୁ ଯାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।